ଆଜି ଆମେ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ଭାରତର ରତ୍ନ ଯିଏକି ଏପିଜେ ଅବଦୁଲ କାଲାମ, ତାଙ୍କ ବିଷୟରେ କିଛି ସଂକ୍ଷେପରେ ବୁଝିବା। ଭାରତର ରତ୍ନ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ ପ୍ରେରଣା ଆଲୋକରେ ଏକ ଉଜ୍ଜ୍ୱଳ ବର୍ତ୍ତିକା, ବିଜ୍ଞାନ ବୌଦ୍ଧିକତାରେ ଶିଖରର ଚୂଡ଼ାରେ ପହଞ୍ଚିଥିବା ମହାନ ଶକ୍ତିଶାଳୀ ସ୍ତମ୍ଭ ଓ ସରଳତା ଓ ନିରହଙ୍କାରୀ ନିଆରା ମଣିଷ କିଏ? ଏପିଜେ ଅବଦୁଲ କାଲାମ। ତ୍ୟାଗୀ ଓ ପରୋପକାରୀ, ଦେଶପ୍ରେମୀ, ଧୈର୍ଯ୍ୟବାନ ଓ ମାନବିକତାର ସେ ଯେଉଁ ଛବି ଭାରତ ଭୂମିରେ ଛାଡ଼ି ଯାଇଛନ୍ତି, ତାହା ଯୁଗ ଯୁଗକୁ ଇତିହାସ ହୋଇ ରହିବ। ତାଙ୍କର ଏ ଅଭାବ ଦେଶରେ ଏକ ଶୂନ୍ୟ ସ୍ଥାନ ହୋଇ ରହିଗଲା ସବୁଦିନ ପାଇଁ। ବିଶେଷ କରି ଓଡ଼ିଶା ଆସିବା ପରଠାରୁ ସେ ଓଡ଼ିଶାକୁ ବହୁତ ଭଲ ପାଉଥିଲେ। ଚାନ୍ଦିପୁର ବେଳାଭୂମି, ହିଲ୍‌ର ଦ୍ୱୀପ ତାଙ୍କୁ ବହୁତ ଆକୃଷ୍ଟ କରିଥିଲା। ଅଗ୍ନି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପରେ ସେ ବହୁତ ଆନନ୍ଦ ଓ ଚମକପ୍ରଦ ଅନୁଭବ କରୁଥିଲେ। ଏ ଓଡ଼ିଶା ମାଟିକୁ ଚାନ୍ଦିପୁରର କ୍ଷେପଣାସ୍ତ୍ର ପ୍ରସଙ୍ଗରେ ବାର ବାର ଆସିବାକୁ ପଡ଼ୁଥିବାରୁ ସେ ଓଡ଼ିଶାର ସ୍କୁଲ କଲେଜର ବହୁ ଛାତ୍ରଛାତ୍ରୀଙ୍କ ସହ ମିଶି ସ୍ୱତନ୍ତ୍ର ପ୍ରେରଣାଦାୟକ ହୋଇପାରିଥିଲେ। କଲାମଙ୍କ ଜୀବନ ଦେଶର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। କୋଟି କୋଟି ଆଖିରେ ସେ ଥିଲେ ସ୍ୱପ୍ନ। ଯୁବପିଢ଼ି ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଓ ତାକୁ ସଫଳ କରିବାକୁ ପ୍ରତ୍ୟାଶୀ ହୋଇ ଉଠନ୍ତୁ, ଏହା ସେ ଚାହୁଁଥିଲେ। ଦେଶ କିପରି ସମୃଦ୍ଧି ପଥେ ଆଗେଇ ପାରିବ, ସେଥିପାଇଁ ସଦା ଚିନ୍ତା କରୁଥିଲେ ଏବଂ ସ୍ୱପ୍ନ ଦେଖିବା ସହିତ ଅନ୍ୟକୁ ସ୍ୱପ୍ନ ଦେଖିବା ପାଇଁ ପ୍ରେରଣା ଯୋଗାଉଥିଲେ। ଭାରତ କିପରି ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେଇଟା ଥିଲା ତାଙ୍କର ବଡ଼ ଚିନ୍ତା। ତେଣୁ କୋମଳମତି ପିଲାଙ୍କଠୁ ଆରମ୍ଭ କରି ଆଇଆଇଟି, ଆଇଆଇଏମ୍ର ବିଦ୍ୟାର୍ଥୀମାନଙ୍କୁ ଅଧ୍ୟାପନା ଓ ଉଦ୍ବୋଧନରେ ଦେଇ ଆସୁଥିଲେ ନିରନ୍ତର ପ୍ରେରଣା। ଦେଶକୁ କ'ଣ ଦେଇପାରିବା, ଦେଶ ପାଇଁ କ'ଣ କରିପାରିବା, ତାହାକୁ ଖୁବ୍ ଗୁରୁତ୍ୱ ଦେଉଥିଲେ ସେ। ପାଇବା ଅପେକ୍ଷା ଦେବା ପ୍ରତି ସେ ଥିଲେ ଖୁବ୍ ଅନୁରକ୍ତ। 5 ବର୍ଷର ରାଷ୍ଟ୍ରପତି ଭାବେ ରାଜନୈତିକ ଜୀବନ ବିତାଇଥିଲେ ହେଁ ଜୀବନର ଶେଷ ପର୍ଯ୍ୟନ୍ତ ଥିଲେ ସେ ଜଣେ ଶିକ୍ଷକ। ସେ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ କଲାମ କଠୋର ପରିଶ୍ରମ ଓ ଅଧ୍ୟବସାୟ ଫଳରେ ଖ୍ୟାତନାମା ଅର୍ଜନ କରି ବୈଜ୍ଞାନିକ ହେବା ସହ ଭାରତ ପରି ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ରାଷ୍ଟ୍ରପତି ହୋଇପାରିଥିଲେ। ଜୀବନକାଳ ମଧ୍ୟରେ ସେ ରାଜ୍ୟ, ଦେଶ ତଥା ବିଦେଶରେ 40ଟି ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଲାଭ କରିଛନ୍ତି। ଭାରତ ସରକାର ତାଙ୍କର ଦେଶର ସର୍ବୋଚ୍ଚ ସେବା ନାଗରିକ ସମ୍ମାନ ତଥା ଭାରତ ରତ୍ନରେ ସମ୍ମାନିତ କରିଥିଲେ। ଇଏ ଥିଲା ଆମର ଏପିଜେ ଅବଦୁଲ କାଲାମଙ୍କ ବିଷୟରେ ପଦୁଟିଏ। ଏପିଜେ ଅବଦୁଲ କାଲାମଙ୍କ ବିଷୟରେ ଯେତେ କହିଲେ ତାଙ୍କ ପ୍ରତି ଭାଷା ସେତେ କମ୍ ହେବ, କାହିଁକିନା ସେ ଦେଶ ପାଇଁ ଯେଉଁଭଳି କାମ କରିଛନ୍ତି, ତାହା ସତରେ ଏହା ଚିରସ୍ମରଣୀୟ।